ଦେଖୁଛନ୍ତି ଅଦ୍ଭୁତ ପୂର୍ବକ ଜନସମର୍ଥନକୁ ଦେଖି ବର୍ତ୍ତମାନ ସମୟରେ ଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ଲୋକଙ୍କ ଗହଣକୁ ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଯାଉଛନ୍ତି ଏବଂ ଲୋକଙ୍କୁ ଭେଟିବା ପାଇଁ ମଧ୍ୟ ଯାଉଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ମନ୍ଦାଗିନ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ବିଜେପି ଯିଏ ସଂସଦୀୟ ପ୍ରାର୍ଥୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ମେଡିକାଲ ଭିତରକୁ ଯାଉଛନ୍ତି ଏବଂ ଦେଖିବା ପାଇଁ ମଧ୍ୟ ଯାଉଛନ୍ତି ଏବଂ ଲୋକଙ୍କୁ ଦେଖିବା ପାଇଁ ମଧ୍ୟ ଯାଉଛନ୍ତି। ହିସାବରେ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ବର୍ତ୍ତମାନ ସମୟରେ ଚିତ୍ର ବର୍ତ୍ତମାନ ସମୟରେ ମେଡିକାଲକୁ ସୁସ୍ଥ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି। ବର୍ତ୍ତମାନ ସମୟରେ ଇଏ ହେଉଛି କିଚିଣ୍ଡା ସହରର ଚିତ୍ର। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମେଡିକାଲ ଭିତରକୁ ଲାଲି ଓହ୍ଲାଇବା ପରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଲୋକଙ୍କୁ ବର୍ତ୍ତମାନ ଭାବରେ ଡାକିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ଚବିଶ ମହାଲଢ଼େଇ ସମ୍ବଲପୁର ସଂସଦୀୟ କ୍ଷେତ୍ର କିଛି ଭିନ୍ନ ବାର୍ତ୍ତା ଦେଇପାରେ। ଯୋଉ ବାର୍ତ୍ତା ନିହାତି ଭାବରେ ବିଜେପିକୁ ଆଗାମୀ ଦିନରେ ଲୋକଙ୍କ ପାଖରେ ଡବଲ ଇଞ୍ଜିନ୍ର ସୃଷ୍ଟି କରିବା ପାଇଁ ଏକ ପ୍ରକାର ସାହସ ଯୋଗେଇବ ବୋଲି ବିଜେପି ପକ୍ଷରୁ ବର୍ତ୍ତମାନ ସମୟରେ ବଘୋଷି ରଖୁଛନ୍ତି ସମସ୍ତେ। ଏବଂ ଆପଣ ଜାଣିଛନ୍ତି ଯେ ପାଖାପାଖି 68,000 କୋଟି ଟଙ୍କାର ପ୍ରକଳ୍ପ କିଛି ପ୍ରକଳ୍ପର ଭୂମିପୂଜନ କରାହେଇଥିଲା, କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ ଶିଳାନ୍ୟାସ କରାହେଇଥିଲା ଏବଂ ଆଉ କିଛି ପ୍ରକଳ୍ପର ସମ୍ପ୍ରସାରଣ ହେଇଥିଲା ବା ଅଧିକାଂଶ କରାହେଇଥିଲା। ସେଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହେଇଥିଲେ ଏବଂ ସମ୍ବଲପୁରବାସୀଙ୍କୁ ମୋଦି ଗ୍ୟାରେଣ୍ଟି ଦେଇଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ଜାତୀୟ ରାଜପଥ କ୍ଷେତ୍ରରେ ଯେଉଁଭଳି ଭାବରେ ଜାତୀୟ ରାଜପଥ କ୍ଷେତ୍ରରେ ଯେଉଁଭଳି ଭାବରେ ସମ୍ପ୍ରସାରଣ ଦିଗରେ ବିଜେପି କାମ କର ଯେମିତି ଆପଣ ଆଲୋଚନା କରୁଛନ୍ତି ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ କରିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଜଣ ଅଛନ୍ତି, ଜଣେ ବାହା ହେଇଗଲା ସେ ଯାଇଛି ଯେ ଆସୁନି 3 ମାସ ହେଲା, ଆଉ ଜଣେ ତାଙ୍କ ବାପା ମା ଖରାପ ହେଇଗଲେ ସେ ଯାଇଛନ୍ତି ମାସେ ପୁରା ଖାଲି ଠିକଠାକ ଚାଲିଛି ହସ୍ପିଟାଲ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।